ମୁଁ ବିପି ଟିଭିରୁ ଆସିଥିଲି ମାନେ ବ୍ରାଇଟ୍ ପିକ୍ଚର। ଆଜି ଜଣେ ସଫଳ ପାନ ଦୋକାନୀକୁ ଭେଟିବା ଯିଏକି ପାନ ବେପାର କରି ନିଜର ଜୀବନ ଜୀବିକା ବଢ଼ିଆ ଆରାମରେ ଚଳିପାରୁଛନ୍ତି। ସେ ହେଲେ ମିଷ୍ଟର କାହ୍ନୁ ବାବା। ଆସନ୍ତୁ। ନମସ୍କାର। ନମସ୍କାର। ଆଚ୍ଛା, ଆପଣଙ୍କର ଏ ଦୋକାନ କେତେ ବର୍ଷ ହେଲାନି? ଦେଖନ୍ତୁ ଆପଣ ଦୋକାନ ଏଇ ବର୍ଷେ ପାଖାପାଖି ହେବ। Oh ହୁଁ my god. ଏଇ ବେପାର ଚାଲିଛି। ଆଚ୍ଛା, ହାଟ ବାଟ କୌଣସି ବାଟେ ଯାଇନି ମୁଁ। ଖାଲି ଏଇଠି ବସିଥାଉ। ଏଇ ଗାଁ ଘର ପାଖରେ ବସି ବେପାର କରୁଛି। ଆଚ୍ଛା, ଆପଣଙ୍କର ଏମିତି ଡେଲି ମାନେ କେତେ ବେପାର ହେଉଛି? ଦେଖେ ଏଇ ସର୍ବନିମ୍ନ ଦେଖିବାକୁ ଗଲେ କେବେ 100, କେବେ 500, କେବେ 600 ଏଇଭଳିଆ ବି ହେଇଯାଇପାରେ। ହଁ, ବେପାର କଥା କହିହେବନି। ଆଜି 50 ବି ହେଇପାରେ, ଟୋଟାଲ ନ ହେଇ ବି ପାରେ। କେଦିନ ହେବ ତ ପୁରା ବି ହେବ ହଁ ଜୋସୁର ସେଇଭଳିଆ। ଆଚ୍ଛା, ତାମାନେ ଏଇ ଯେ ପାନ ଦୋକାନ କରିଛନ୍ତି, ଏ ପାନ ଦୋକାନ କରିକି ଆପଣ ଆରାମସେ ଚଳିପାରୁଛନ୍ତି? ଚଳିପାରୁଛି ତଥାପି ଏକ୍ଜାଷ୍ଟ। ଆଚ୍ଛା, ଆଉ ଆପଣ ବାହା ହେଇଛନ୍ତି? ମ୍ୟାରେଜ୍ କରିଯାଇଛି। Oh my ଆଜ୍ଞା, god. ଆପଣଙ୍କ ଘରେ ଘରେ କିଏ ଅଛନ୍ତି? ଘରେ ୱାଇଫ୍ ଅଛନ୍ତି, ବାପା ମା ଅଛନ୍ତି, ଛୁଆ ପିଲା? ଛୁଆ ପିଲା 2ଟି, ଆଚ୍ଛା ଗୋଟିଏ ପୁଅ ଆଉ ଗୋଟେ ଝିଅ। ଆଚ୍ଛା, ମାନେ ଏଇ ଯେ ଆପଣ ପାନ ଦୋକାନ କରି ସନ୍ତୁଷ୍ଟ? ସନ୍ତୁଷ୍ଟ ତ ନୁହେଁ, ତଥାପି ଆଚ୍ଛା, ମୁଁ ଚେଷ୍ଟା ଚଲାଉଛି ଆଗକୁ କେମିତି ଉନ୍ନତି କରିବା ପାଇଁ। ହଉ ଠିକ୍ ଅଛି। ତଥାପି ଆପଣ ଏ ଯେଉଁ ପାନ ମାନେ ରେଟ୍ କେମିତି ବର୍ତ୍ତମାନ ପାନ? ବର୍ତ୍ତମାନ ଚାଲିଛି 5 ଟଙ୍କାରେ 4ଟି ପାନ, ଆଚ୍ଛା, ଆଉ 10 ଟଙ୍କାରେ 8ଟି ପାନ। ହଁ, ଅଲଗା ଜାଗାରେ ତ ବେଶୀ ଦେଉଛନ୍ତି। ଆପଣ କେମିତି ଏତେ ରେଟ୍ ଦେଉଛନ୍ତି? ଦେଖନ୍ତୁ ସେମାନେ ହେଉଛନ୍ତି ବାଲିପତ୍ର ସବୁ ଆଣି ପାନରେ ଦେଉଛନ୍ତି। ଆଚ୍ଛା, What? ମୁଁ ହେଉଛି 1 ନମ୍ବର କାଳି ବଙ୍ଗଳା, ଆଚ୍ଛା, ଡିଲକ୍ସ 1 ନମ୍ବର। ଆଚ୍ଛା, ସବୁ 1 ନମ୍ବର ଜିନିଷ ଦେଇକିରି ମୁଁ ଆଜ୍ଞା ପାନ ନେଉଛି। ଗୁଆ ଆଚ୍ଛା, ମାନେ ପୁରା A କ୍ଲାସ୍, ଆଚ୍ଛା, ଜିନିଷରେ କମି ନାହିଁ। ଆଚ୍ଛା, ବଡ଼ ବଡ଼ ପାନ ହୁଁ, ଗୋଟେ ଥରେ ଖାଇଲେ ମାନେ ଆଉ ଥରେ ରିଟର୍ନ ଆସିବେ। ଆଚ୍ଛା, ଏଇଭଳିଆ ଦେଇକିରି ମୁଁ ଚାଲିଛି ଆଉ। ଆଚ୍ଛା, ହଉ ଚାଲୁ। ଆଉ ପାନ ସାଙ୍ଗରେ ଆଉ କି କି ଆଇଟମ୍ ରଖିଛନ୍ତି? ଏଇ ସବୁ ଭାଟି ଜିନିଷ ରଖାହେଉଛି, ସବୁ ଆଚ୍ଛା, ବିସ୍କୁଟ୍, ଚେନାଚୁର ଏବଂ ଏଇଗୁଡ଼ା? ଚକୋଲେଟ୍, ନାନୁଜି, ଖଇନି ଏଇଗୁଡ଼ା ସବୁ ଡବାରେ ଅଛି। ଆଚ୍ଛା, ଆଚ୍ଛା, ଆଉ ଏସବୁ ଘରୁଆନି ଜିନିଷ ଯିଏକି ଫ୍ୟାମିଲି ଲୋକ ୟୁଜ୍ କରିପାରିବେ, ସେଭଳିଆ ଶ୍ୟାମ୍ପୁ, ସର୍ଫ, ଆଚ୍ଛା, ଅଗରବତୀ, ହୁଁ, ସାବୁନ, ନଡ଼ିଆ ତେଲ ହୁଁ, ଏଇଭଳି ଜିନିଷ ସବୁ ରଖାହେଇଛି ଆଉ। ଆଚ୍ଛା, ଆଚ୍ଛା, ଏଇ ଯେ ସବୁ ମାନେ ନଡ଼ିଆ ତେଲ, ସର୍ଫ ଏଗୁଡ଼ାର କେମିତି ଲାଭ? ଏଇଗୁଡ଼ାରେ ଟିକେ ବେନିଫିଟ୍ କମ୍, ତଥାପି କ'ଣ ରଖିବାକୁ ପଡ଼ୁଛି ଆଉ, ଲୋକମାନେ ଡିମାଣ୍ଡ କରୁଛନ୍ତି। ଆଚ୍ଛା, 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 ବେନିଫିଟ୍ କମ୍ ତଥାପି ମାନେ ଲୋକମାନଙ୍କୁ ସାହାଯ୍ୟ କରିବା କଥା ଆଉ। ଡିମାଣ୍ଡ କରୁଛନ୍ତି ସେଗୁଡ଼ାକୁ ରଖୁନାହାନ୍ତି କ'ଣ ପାଇଁ। ଓହୋ, ମାନେ କିନ୍ତୁ ଲାଭ ନଥାଇକି ବି ସେଇଆ ନା ରଖିତେ ଲାଭ ପଡ଼ିବ। ଅଛି, ଅଳ୍ପ ଲାଭ। ଅଳ୍ପ ଲାଭ। ହଉ ଠିକ୍ ଅଛି। ଆଚ୍ଛା, ଆଉ ଏଇ ଯେ ମାନେ ଏଇ ଦୋକାନଟା ମାନେ ଏମିତି ଖଟରେ ହିଁ ଫାଷ୍ଟରୁ ଚାଲିଥିଲା? ନା, ପ୍ରଥମରୁ ଆଗେ ତଳେ ଚାଲିଥିଲା। ତଳେ, ହଁ, ତାପରେ ଏଇ ଖଟ, ତାପରେ ଆଜ୍ଞା ମୁଁ ପ୍ରଥମ ବାହାରେ ବସୁଥିଲି। ଆଜ୍ଞା, ଏଇଭଳିଆ ମୋର ଚାଳ ବି ନଥିଲା, କିଛି ନଥିଲା, ମୁଁ ଫଙ୍କାରେ ବସୁଥିଲି। ହୁଁ, ତାପରେ ମୁଁ ତଳେ ବସିଥିଲି, ଫଙ୍କାରେ ବସିଥିଲି, ଫଙ୍କାରେ ବସିକି ତାପରେ ଏବେ ଖଟରେ ବସିକି ଦରି ପକେଇକି ବସୁଛି ଆଉ। ଆସ୍ତେ ଆସ୍ତେ ଉନ୍ନତି ହେବ। ହଁ, ଏଇ ଚେଷ୍ଟା ଚାଲିଛି। ହଉ, ଚେଷ୍ଟା ଚାଲୁ ଆଉ। ଆଉ ତେବେ ଆଉ ଖାଲି ଏଇଠି ହିଁ ଦୋକାନୀ କରନ୍ତି, ଆଉ ମାନେ ବାହାରକୁ ନିଅନ୍ତିନି? ବାହାରକୁ ବର୍ତ୍ତମାନ ନେଇନି, ମକର ମେଳା ଆସୁଛି, ସେଇ ଉପଲକ୍ଷେ କୁଆଡ଼େ କୁଆଡ଼େ ମେଳା ଗୁଡ଼ାକୁ ଯିବା ପାଇଁ ଇଚ୍ଛୁକ ଅଛି ଆଉ। ହୁଁ, ଆଚ୍ଛା, ଏ ଚେନାଚୁର ଯେ ବିସ୍କୁଟ୍ ଏଇ ସବୁ ରଖିଛନ୍ତି, ଏଇଗାରେ କେମିତି ଲାଭ ହୁଏ? ଦେଖନ୍ତୁ, ଚେନାଚୁର 1 କେଜି ଆପଣ 45 ଟଙ୍କାରେ ଆଣିବେ। ଆଚ୍ଛା, 50 ଟଙ୍କାରେ ବିକ୍ରି କରିବେ, ହୁଁ, 5 ଟଙ୍କା ମାତ୍ର ବେନିଫିଟ୍ ପାଇବେ। ହୁଁ, ଆଉ ବିସ୍କୁଟ୍ ଗୁଡ଼ାରେ ବି ସେଇଭଳିଆ, ହୁଁ, 5 ଟଙ୍କିଆ ବିସ୍କୁଟ୍ ଗୁଡ଼ାରେ ସେଇଭଳିଆ ବେନିଫିଟ୍ ପାଇବେ। ହୁଁ, ହୁଁ, 45 ଟଙ୍କା କିଣିବେ, 5 ଟଙ୍କା ପାଇବେ ବେନିଫିଟ୍। ଆଚ୍ଛା, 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 ଏ ସିଗାରେଟ୍ ବିଡ଼ି ଫିଡ଼ି ଏଇଗୁଡ଼ା କେମିତି ରେଟ୍ ଅଛି ବର୍ତ୍ତମାନ? ବର୍ତ୍ତମାନ ଆପଣ କହୁଛନ୍ତି ଏସବୁ ଜିନିଷ ନିଶାଦ୍ରବ୍ୟ ଜିନିଷ ଉପରେ, ହୁଁ, ତ ମୋଦି ସରକାର ଏସବୁ ଜିନିଷ ଗୁଡ଼ାକୁ ସବୁ ନିଶାଦ୍ରବ୍ୟ ଜିନିଷକୁ ବୃଦ୍ଧି କରିଦେଇଛି, ମାନେ ରେଟ୍ ବୃଦ୍ଧି What? କରିଦେଇଛନ୍ତି। ଆଚ୍ଛା, ଯାହାଫଳରେ ଆମେ ସେଗୁଡ଼ାର ଲାଭ ଆଗରୁ 25 ଟଙ୍କା ଗୋଟେ ସିଗାରେଟ୍ ପ୍ୟାକେଟ୍ ଆମେ ଲାଭ କରୁଥିଲୁ, ହୁଁ, ବର୍ତ୍ତମାନ ସେଇଟା 5 ଟଙ୍କା ଲାଭକୁ ଚାଲି ଆସିଛି। ହୁଁ, ଆମେ ହୁଁ, ଆଉ କିପରି ଉନ୍ନତି କରିବା? ଆଚ୍ଛା, ଆଚ୍ଛା, ଏମିତି ତାହେଲେ କଥା। ଆଚ୍ଛା, ତଥାପି ଲୋକ କିନ୍ତୁ ସେୟା ଖାଇବାର କମୁନି, ବରଂ ବଢ଼ୁଛି। ଖାଇବାର କମୁନି, ଖାଇବାର ବଢ଼ି ଚାଲିଛି। ଆଚ୍ଛା, ସେଇ ଆପଣ 5 ଟଙ୍କା ହେଇକି ସେ ଏକ୍ଜାଷ୍ଟ ହେଇଯାଉଛି। ଗୋଟେ ପ୍ୟାକେଟ୍ ସେତେବେଳେ ବିକୁଥିଲେ ଆମେ ଯଦି 25 ଟଙ୍କା ଲାଭ କରୁଥିଲୁ, ଏଇନା 5 ପ୍ୟାକେଟ୍ ବିକ୍ରି ହେଉଛି। ଆଚ୍ଛା, ଏ ସିଗାରେଟ୍ କେଉଁ ବ୍ରାଣ୍ଡର ରଖିଛନ୍ତି? ସବୁ ବ୍ଲାକ୍ ଚାମ୍ସ ହୁଁ, ହୁଁ, ଏବଂ ବ୍ଲାକ୍ କେଟ୍ ହୁଁ, ଏଇଭଳିଆ ସବୁ ଜିନିଷ ସବୁ ରଖାହେଉଛି ଆଉ। ହୁଁ, ହୁଁ, 3 ପ୍ରକାର ସିଗାରେଟ୍ ରଖାହେଉଛି। ଆଉ ଆଉ ବିଡ଼ି? ବିଡ଼ି 2 ପ୍ରକାର, ବିଡ଼ି ଇସାକ୍ ଆଉ ସନ୍ତୋଷ। କେଉଁ ବିଡ଼ିଟା ବେଶୀ ଚାଲିଛି?
ବର୍ତ୍ତମାନ ସନ୍ତୋଷ ବିଟା ଚାଲିଛି ଗଞ୍ଜାଡି ମାନଙ୍କ ପାଇଁ ଆଚ୍ଛା ଫେମସ୍। ଆପଣ ଗଞ୍ଜେଇ ଫଞ୍ଜେଇ ରଖୁଛନ୍ତି? ନା ଗଞ୍ଜେଇ ଫଞ୍ଜେଇ ରଖୁନି ସେଗୁଡ଼ା। ଆଚ୍ଛା ତେଳଉ? ତେଳ ରଖୁଥିଲି ସେ ଦେଖନ୍ତୁ ତେଳରେ ଲାଭ ମୁଁ ବହୁତ ପାଉଥିଲି, ହେଲେ କ'ଣ କରିବ ମୋର ଯେତେବେଳେ ମୁଣ୍ଡ ଟିକେ ଖରାପ ହେଇଯାଏ ମୁଁ ସେଠୁ ଗୋଟା ଗୁଲି ଖାଇଦିଏ, ଲାଭ ସରିଗଲା ସବୁ। ସେଥିପାଇଁ ସେ ବେପାର ମୁଁ ବନ୍ଦ କରିଦେଇଥିଲି। ଓହୋ ମାନେ ନିଜେ ଖାଇକି ସରେଇ ଦଉଥିଲେ ବୋଧେ? ନା ମୁଁ ଲାଭ ଗୁଡ଼ା ଖାଇଦେଉଥିଲି, ମୋ ମୁଣ୍ଡ ଉଠି ଯାଉଥିଲା ତ ଲାଭ ଗୁଡ଼ା ମୁଁ ଖାଇଦେଉଥିଲି। ଆଚ୍ଛା ସେଥିପାଇଁ ସେ ବେପାର ବନ୍ଦ କରିକି ନିଶା ଦ୍ରବ୍ୟ ସବୁ ଖାଇଦେଇଛି, ଆଉ କିଛି ନୁହଁ। ଆଚ୍ଛା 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 ଖଇନିଟା ମାର୍କେଟରେ କେମିତି ଚାଲିଛି? ଖଇନିଟା ବର୍ତ୍ତମାନ ଚାଲିଛି ବହୁତ ଜୋରରେ। ହୁଁ ଯେ ଖଇନି ଖିଆ ବି ମୁଁ ଖାଉଛି, ଯେ ସେଗୁଡ଼ାରେ ମୁଁ ଟିକେ ଏଇନା କମେଇ ଦେଇଛି। ନା ନା ବିକ୍ରି କଥା କହୁଛି, ନିଜ କଥା ନିଜ କଥା ନୁହେଁ, ନିଜ କଥା ନୁହେଁ। ନା ମାନେ ବିକ୍ରି କେମିତି ହେଉଛି ଖଇନିଟା? ବିକ୍ରି ଭଲ ଚାଲିଛି। ବିକ୍ରି ଖଇନିଟା ଭଲ ଚାଲିଛି? ଖଇନିଟା ମଝିରେ ମଝିରେ ପୁରା ମାନେ ପଚି ଯାଉଥିଲା, ପଚା ମାଲଟା ଆସୁଥିଲା। ପଚା ମାଲଟା ସେତେବେଳେ ଆସିଥିଲା, ଗଦିରେ ଯେଉଁ ମାଲ ଗୁଡ଼ା ଏକ୍ସଟ୍ରା ରହିଯାଉଛି ସେ ମାଲ ଗୁଡ଼ା ଆଚ୍ଛା ସେଲ୍ସମାନେ ସବୁ ସେଲ୍ସ କରିଦେଉଥିଲେ। ଆଉ ଆପଣଙ୍କର ଏମିତି କମ୍ପ୍ଲେନ୍ ହେଉଛି ଆଉ ଯେ ଆପଣ ବିସ୍କୁଟ୍ ସବୁ ପୁରୁଣା ମାଲ ସବୁ ରଖୁଛନ୍ତି? ଆପଣଙ୍କୁ ଯିଏ ଏ ସବୁ ବିଷୟରେ କହିଛନ୍ତି ସେ ଖରାପ ଉପଦେଶ ଦେଇଛନ୍ତି। ମୁଁ ସବୁବେଳେ ଭଲ ଜିନିଷ ରଖେ। ଆଚ୍ଛା ଦେଖନ୍ତୁ ଭଲ ଜିନିଷ କହିବାର କାରଣ ହେଉଛି ସମସ୍ତେ ତ କହିବେ ସେମିତି ଭଲ ବୋଲି, ଯେ ମୁଁ କାହିଁକି ଭଲ କହୁଛି ସେଟା ତୁମେ ଜାଣିବା ଦରକାର। ଆଚ୍ଛା ମୋର ଭଲ ହେଉଛି, ମୁଁ ବେଶୀ ଜିନିଷ ଆଣେନି। ମୋର 6 ପିସ୍ ଆଣିଲି, ସେଲିଂ ସରିଲା ପରେ ମୁଁ ଆଉ 6 ପିସ୍ ଆଣେ, ଆଚ୍ଛା ଆଚ୍ଛା ଯାହାଫଳରେ ମୋତେ ଭଲ ଜିନିଷ ହିଁ ମିଳିବ। ଆଉ ଯିଏ ଏକାଥରେ ଆଣି ଆସିବେ ଗୋଟେ ପେଟି ନ ସରିବା ପର୍ଯ୍ୟନ୍ତ ତାକୁ ଦେଉଥିବେ, ଆଚ୍ଛା ଯେବେ ସେଲିଂ ସରିବ ତାପରେ ନ୍ୟୁ ଆସିବ। ହଁ ଆଉ ବି କମ୍ପ୍ଲେନ୍ ହେଉଥିଲା ଟିକେ ପାନ ବି ମାନେ ଅଧିକା ରେଟ୍, ପାନ ତ ଆପଣ କ୍ୱାଲିଟି ଦେଉଛନ୍ତି ସେଥିପାଇଁ ରେଟ୍ ହେବ ସେଇଟା କିଛି ନାହିଁ, ତଥାପି ଅଲଗା ମାନେ ବହୁତ କମ୍ ରେଟ୍ରେ ଦେଉଛନ୍ତି ପାନ। ସେମାନେ ଦେଖନ୍ତୁ ବାହାରେ ମିଳୁଛି ସବୁଠୁ ଜାଲି ଡିଲକ୍ସ 24 ନମ୍ବର, ସେ ଡିଲକ୍ସ ଦେଇକିରି ସେମାନେ ପାନ ମୋଡୁଛନ୍ତି। ଗୁଆ ତ ସେମିତି କମା ଗୁଆ ମିଳୁଛି, ଆମେ ନିଜ ହାତ କାଟା ଗୁଆ ଦିଆହେଉଛି, ସେ ଗୁଆର ଦାମ ଅଧିକା। ବାଡ଼ିରେ ଗଛ ଅଛି ଗୁଆ ଗଛ? ନା ବାଡ଼ି କିଣି ଆଚ୍ଛା ଘର ପଛ ଆଡ଼ରେ ଡିଲକ୍ସ ଫ୍ୟାକ୍ଟ୍ରି ଅଛି? ନା ଆଉ ଡିଲକ୍ସ କିଣି ଅଣାହେଉଛି। ଆଚ୍ଛା ହଉ ଠିକ୍ ଅଛି, ହଉ ଆପଣଙ୍କର ଦୋକାନ ଏମିତି ଭଲ ଚାଲିଥାଉ, ଆଉ ମୁଁ ଭଗବାନଙ୍କୁ ସେମିତି ଡାକୁଛି ହେଲା, ହଉ ରହୁଛି।